ନମସ୍କାର ବନ୍ଧୁମାନେ। ଏବେ ପାନ୍ତିଆ ସକାଳ ହେଇଯାଇଛି ଓ ସମୟ ମଧ୍ୟ ହେଇଯାଇଛି। ଏଠି ପୁଣି ମିଷ୍ଟର ଦାଦନ ଖଟିବାକୁ ବାହାରକୁ ଯିବେ। ତ ଏଇ ସମୟଟା ମୋ ପାଇଁ ସବୁଠୁ ବିରଳ। ଘରେ ତ ବହୁତ ନୀରବତା ଲାଗୁଥାଏ, କିନ୍ତୁ ମନରେ ଝଡ଼ ସୃଷ୍ଟି ହୋଇଥାଏ। ଏଠି ଦେଖନ୍ତୁ ମୋ ଝିଅଟି କେତେ ନିବିଡ଼ତାର ସହ ଶୋଇଛି। ସେ ଜାଣିନାହିଁ ତାର ବାପା ତାକୁ ଆଜି କେତେ ମାସ ପାଇଁ ତା ପାଖରୁ ଦୂରେଇ ଯିବେ। ଡୁଡୁ ଏଠି ଶୋଇଥିଲା ବେଳେ ମିଷ୍ଟର ତାଙ୍କ ପାଖରେ ବସିକି ଅତି ବ୍ୟାକୁଳତା ସହ ଝିଅକୁ ଦେଖୁଥିଲେ। ମୁଁ ମଧ୍ୟ ତାଙ୍କୁ ଦେଖୁଥିଲି, ହେଲେ ମୁଁ କିଛି କହିପାରୁନଥିଲି, କାରଣ ମୁଁ କହିଥିଲି ଡୁଡୁ ଉଠି ପଡ଼ିବ ଆଉ ତା ବାବାଙ୍କୁ ଯିବାକୁ ଦବ ନାହିଁ। ଘରୁ ବାହାରିବା ପୂର୍ବରୁ ଆମେ ସବୁବେଳେ ଆମର ମା ବୃନ୍ଦାବତୀ, ମା ମଙ୍ଗଳା, ଆମ ଗ୍ରାମ ଦେବୀଙ୍କୁ ନମସ୍କାର କରିକି ଯାଉ। ଏଠି ମୋର ଗୋଟିଏ ପ୍ରାର୍ଥନା, ସେ ଯେଉଁଠି ରହୁଛନ୍ତି ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ମୁଁ ଏଠି ଭଜା, ଚୁଡ଼ା, ପିଠା, ଘି ପିଠା, ନିମିକି ସବୁ ତିଆରି କରିକି ବ୍ୟାଗରେ ରଖିଦେଇଥିଲି। ମିଷ୍ଟର ବାହାର ଥିଲା ବେଳେ ଖାଇବେ, ଆଉ ଖାଇଲେ ତାଙ୍କୁ ଭଲ ଲାଗିବ। ଆଉ ଯିବା ପୂର୍ବରୁ ମୋତେ ଏଠି ସମସ୍ତ ପ୍ରକାର ସାମଗ୍ରୀ ଯୋଗାଡ଼ ଦେଇ ଚାଲିଗଲେ, ଯେପରିକି ଆମକୁ ଚଳିବାରେ କୌଣସି ଅସୁବିଧା ହେବ ନାହିଁ। ତ ଘରଣୀ ଭାବରେ ମୋ ପକ୍ଷରୁ ଏତିକି ସମର୍ଥନ। ତାପରେ ଶେଷରେ ଅଟୋରେ ବସିକି ବିଦେଶ ଚାଲିଗଲେ ଏଠି ମିଷ୍ଟର। ଆଉ ଡୁଡୁ ମାମା ମୋର ହାତ ହଲେଇବାରେ କେତେ ଭାବନା ଲୁଚି ରହିଥାଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ